ବାହାଘର କୁ ପୁରୁଛି ଦେଢ଼ ମାସ ସ୍ତ୍ରୀ କିନ୍ତୁ 4 ମାସର ଗର୍ଭବତୀ ବିବାହର ଦେଢ଼ ମାସ ପରେ ବିଗିଡ଼ିଲା ସ୍ତ୍ରୀର ସ୍ୱାସ୍ଥ୍ୟାବସ୍ଥା ଅଲ୍ଟ୍ରାସାଉଣ୍ଡ ପରେ 4 ମାସର ଗର୍ଭବତୀ କହିଲେ ଡାକ୍ତର ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ସ୍ୱାମୀର ଉଡ଼ିଲା ହୁସ୍ ବାହାଘରକୁ ଦେଢ଼ ମାସ ହୋଇଥିଲା ବେଳେ 4 ମାସର ଗର୍ଭବତୀ ଥିଲେ ନବବିବାହିତା ଯାହା ଏଭଳି ଘଟଣା ସାରା ଗାଁରେ ହିଁ ଚାଞ୍ଚଲ୍ୟ ସୃଷ୍ଟି କରିଛି ହଠାତ୍ ନବବିବାହିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ପରେ ସବୁ କଥା ସାମ୍ନାକୁ ଆସିଛି ବିବାହର କିଛିଦିନ ପରେ ନବବିବାହିତାଙ୍କ ପେଟରେ ହଠାତ୍ ଯନ୍ତ୍ରଣା ହୋଇଥିଲା ଶାଶୁଘର ଲୋକେ ତାଙ୍କୁ ଔଷଧ ଦେଇଥିଲେ କିନ୍ତୁ ତାଙ୍କୁ ଆରାମ ମିଳିନଥିଲା ଶେଷରେ ଶାଶୁଘର ଲୋକେ ବୋହୂକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କୁ ନେଇଥିଲେ ଆଉ ସେଠାରେ ଡାକ୍ତର ଯାହା କହିଲେ ସମସ୍ତଙ୍କର ହୁସ୍ ଉଡ଼ିଗଲା ବୋହୂ ତୁମର ଗର୍ଭବତୀ ଅଛନ୍ତି ବୋଲି ଡାକ୍ତର କହିଥିଲେ ଆଉ ଆ ପରେ ହିଁ ଅସଲ କଥା ଜାଣିପାରିଥିଲେ ସ୍ୱାମୀ ଆଉ ଶାଶୁଘର ଲୋକେ ତେବେ ଏକଥା ଶୁଣିବା ପରେ ତୁରନ୍ତ ସେମାନେ କନ୍ୟାଘରକୁ ଫୋନ୍ କରି ଜଣାଇଥିଲେ ହେଲେ ନବବିବାହିତାଙ୍କ ପରିବାର ଲୋକ ଏକଥାକୁ ବିଶ୍ୱାସ ନକରି ଓଲଟି ଝଗଡ଼ା କରିବା ଆରମ୍ଭ କରିଥିଲେ ଶେଷରେ କଥା ଯାଇଥିଲା ଥାନାକୁ ତେବେ ଏହା ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ ମାମଲା ହୋଇଥିବାରୁ ସେମାନଙ୍କୁ ନିଷ୍ପତ୍ତି ନେବାକୁ କହିଛନ୍ତି ପୁଲିସ ଅଧିକାରୀ ତେବେ ନବବିବାହିତାଙ୍କର ଅଭିଯୋଗ କ୍ରମେ ତଦନ୍ତ ଆରମ୍ଭ ହୋଇଛି ଏବେ କିନ୍ତୁ ସ୍ୱାମୀ ସ୍ତ୍ରୀ ଏକାଠି ରହିଛନ୍ତି ଘଟଣାଟି ଘଟିଛି ଉତ୍ତରପ୍ରଦେଶର